ମାଟିର ମୂର୍ତ୍ତିଟିଏ ମୁଁ, ନା ହାଡ଼ ମାଂସର ଶରୀରଟେ ମୁଁ କିଏ? ଚାଲନ୍ତୁ ଖୋଜିବା ଓଡ଼ିଶା ସାହିତ୍ୟ ଜଗତର ପ୍ରସିଦ୍ଧ କବି ସୁଜାତା ମହାପାତ୍ରଙ୍କ କବିତା ମୁଁ ଭିତରେ। ନମସ୍କାର, ମୁଁ ଆନନ୍ଦ କୁମାର ଦାସ ଆପଣମାନଙ୍କୁ ଆବୃତ୍ତି କରି ଶୁଣେଇବି କବିତା ମୁଁ କିଏ? ମୁଁ ଦେଓମାଳିର ଉତ୍ତୁଙ୍ଗ ଶିଖରରୁ ଝରଣାରେ ବହି ଆସିଥିବା ଘଷା ପଥର ଖଣ୍ଡେ, ନା କୋରାପୁଟର ଘଞ୍ଚ ଜଙ୍ଗଲରେ ସୂର୍ଯ୍ୟଙ୍କୁ ଛୁଇଁବା ଲକ୍ଷ୍ୟରେ ପ୍ରତିଯୋଗିତା କରୁଥିବା କେଉଁ ଏକ ଅନାବନା ଜଙ୍ଗଲୀ ଗଛ? କିଏ ମୁଁ? ଇନ୍ଦ୍ରାବତୀର ମମତା ଭରା ପଣତରେ, ନାଗାବଳୀର ଗୁରୁ ଗମ୍ଭୀର ଗର୍ଜନରେ ମୁଁ ଗଢ଼ିଛି ମୋ ଶୈଶବ। ଡଙ୍ଗର ଝରଣା ପାହାଡ଼ ମୋ ସହ ମିତ ବସନ୍ତି, ମୋ ଦେହରେ ପଣସ ଫୁଲର ବାସ୍ନା ଫୁଟାନ୍ତି। ହଳଦୀ ରଙ୍ଗର ସ୍ୟାହି, କୁରେଇ ଫୁଲର ମହକ, ଝରଣାର କୁଳୁକୁଳୁ ଶବ୍ଦରେ ମୁଁ ଲେଖେ ଜୀବନର ଗାଥା, ମୋ କବିତା। ଜଙ୍ଗଲୀ ପବନ ମୋତେ ପ୍ରେମ ଭଳି ଲାଗେ, ଆଉ ତା ନିଆଁ ଠିକ୍ ମୋ ଭଳି ଜଳେ ଆଉ ଜାଳେ। ତୋଠୁ ଆରମ୍ଭ ଓ ଶେଷ ହେଉଥିବା ମୋ ବ୍ୟକ୍ତିତ୍ୱ, ମୋ ପରିଚୟ, ମୋ ଧର୍ମ, ମୋ ପ୍ରେମ, ମୋ ବିଶ୍ୱାସ, ମୋ ସମ୍ମାନ। କନ୍ଧ ପରଜା ଗଦବା ସମାଜର ସଜ୍ଞା ମୁଁ, ନୀତି ମୁଁ, ନିୟମ ମଧ୍ୟ ମୁଁ, ପଥ ମୁଁ, ପଥିକ ବି ମୁଁ। ଶେଷ ଧାଡ଼ିରେ ସ୍ଥାନ ପାଇ ଆଗ ଧାଡ଼ିକୁ ବାହାରି ପାରୁଥିବା ବ୍ୟକ୍ତିତ୍ୱ ମୁଁ। ପଥୁରିଆ ହାତରେ ପଥର ତାଡ଼ି, କାନ୍ଦୁଲ ମାଣ୍ଡିଆ ମହୁଲିକୁ ଧାଙ୍ଗଡ଼ି ବସାରେ ଭୋଗି ପାରୁଥିବା ଅତି ସାଧାରଣ ମାମୁଲି ମଣିଷଟିଏ ମୁଁ। ନିହାତି ସରଳ, ଦୃଢ଼ ଓ ନିଶ୍ଚଳ, ସେଥିପାଇଁ ତ ସ୍ୱତନ୍ତ୍ର ମୁଁ। ଧନ୍ୟବାଦ। ଆପଣଙ୍କୁ ଏ କବିତା କିଭଳି ଲାଗିଲା ନିମ୍ନରେ କମେଣ୍ଟ ମାଧ୍ୟମରେ ଆପଣଙ୍କ ଭଲ ପାଇବା ନିଶ୍ଚୟ ପ୍ରଦାନ କରିବେ।